ଆମର କାଲି ଯେତେବେଳେ କ୍ଲାସ୍ ହେଇଥିଲା, ସେ କ୍ଲାସ୍ରେ ମୁଁ ତୁମକୁ ନାରୀ ଆନ୍ଦୋଳନ ଉପରେ ପଢ଼େଇଥିଲି ଆଣ୍ଡ ନାରୀ ଆନ୍ଦୋଳନର କିଛିଟା ପଏଣ୍ଟସ୍ ବାକି ରହିଯାଇଥିଲା, ଯେଉଁ ପଏଣ୍ଟସ୍ଟା ମୁଁ ଆଜି ତୁମକୁ ଭିଡ଼ିଓ ଥ୍ରୁରେ ଜଣେଇବି। ତ ସେ ପଏଣ୍ଟସ୍ ଗୁଡ଼ା କ'ଣ? କାଲି ତୁମକୁ ଡିସ୍କ୍ରାଇବ୍ ମାନେ ଡାକି ତ ଦେଇଥିଲି ସେଗୁଡ଼ା ସବୁ, ଆଜି ତାକୁ ଆମେ ଡିସ୍କ୍ରିପ୍ସନ୍ ବା ଡିସ୍କ୍ରାଇବ୍ କରି ପଢ଼ିବା। ଦେଖ, ଫର୍ଷ୍ଟ ଦେଇଛି କ'ଣ ନା ସ୍ୱାଧୀନତା ପରେ ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ। ତା'ର ପଏଣ୍ଟସ୍ ଗୁଡ଼ା କହିଦେଇଥିଲି, ଆଜି ସେ ପଏଣ୍ଟସ୍ଟା ବୁଝିବା। ଆମେ ତ ଏଇଟା ବହୁତ ଭଲ ଭାବେ ଆଣ୍ଡ କ୍ଲିଅରଲି ବୁଝି ଯାଇଥିଲେ କି ନାରୀ ଆନ୍ଦୋଳନର କ'ଣ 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 ପାଇଁ ଆବଶ୍ୟକତା ରହିଛି। କାହିଁକି ନା ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ନିର୍ଯାତନା ଏବଂ ଏଇ ଯେଉଁ ଶୋଷଣ, ଏସବୁକୁ ଦୂର କରିବା ପାଇଁ ଆମର କ'ଣ ହେଇଛି ନା ନାରୀମାନଙ୍କ ଉପରେ ଏଇ ନାରୀ ଆନ୍ଦୋଳନଟା କରାଯାଇଛି, ଯେମିତିକି ନାରୀମାନଙ୍କୁ ତାଙ୍କର ଅଧିକାର, ତାଙ୍କ ସ୍ୱାଧୀନତା ବା ତାଙ୍କୁ ସେତିକି ଫ୍ରିଡ଼ମ୍ ଦିଆଯାଇପାରିବ। ତ ଦେଖ, ସ୍ୱାଧୀନତା ପରେ କ'ଣ ଏବଂ କେଉଁ ପ୍ରସଙ୍ଗ ଉପରେ ନାରୀ ଆନ୍ଦୋଳନ ସବୁ ହେଇଥିଲା? 1 ନମ୍ବର ପଏଣ୍ଟ କହୁଛି କ'ଣ ନା ମଦ୍ୟପାନ ବିରୋଧରେ। ଆମେମାନେ ସମସ୍ତେ ଜାଣିଛେ କି ମଦ ହେଉଛି ଆମ ଦେଶର ତଥା ପ୍ରତ୍ୟେକଟି ବ୍ୟକ୍ତି ପାଇଁ ବହୁତ, ମାନେ ଯେଉଁଟାକି ଆମେ କହୁ କି ସଂସାର ନଷ୍ଟ କରିଦିଏ ବା ଟୋଟାଲି ଗୋଟେ ବ୍ୟକ୍ତିକୁ ନଷ୍ଟ ହିଁ କରିଦିଏ, ଫିଜିକାଲି ଆଉ ମେଣ୍ଟାଲି ତାକୁ ୱିକ୍ କରିଦିଏ। ଓକେ, ତ ମଦ୍ୟପାନ ବିରୋଧରେ ମହିଳାମାନେ କାହିଁକି ଆଉ କ'ଣ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ନା, ଯଦି ଇମାଜିନ୍ କର, ଯଦି ଜଣେ ହଜବେଣ୍ଡ ମଦ ପିଇକି ଆସିକି ତା ସ୍ତ୍ରୀକୁ ବାଡ଼ାବାଡ଼ି କରେ ବା ତାକୁ ଫିନାନ୍ସିଆଲି ସପୋର୍ଟ କରେ ନା, ରୋଜଗାର ନ କରେ ନା, ତାହେଲେ ପରିବାରଟି ତା'ର ଭାଙ୍ଗିଯିବ କି ନାହିଁ? ତା ପିଲାମାନେ ଠିକ୍ସେ ପାଠ ପଢ଼ିପାରିବେନି ଆଣ୍ଡ ସବୁଠୁ ଅଧିକ ଟର୍ଚର୍ ସେଇ ମହିଳାକୁ ହିଁ କରାଯିବ। ତା'ମାନେ ମଦ ହେଲା ଗୋଟେ ଏମିତି କଜ୍ ଯେଉଁଟାକି ମହିଳାମାନଙ୍କୁ କ'ଣ କରିଥାଏ? ଶୋଷଣର ଶିକାର ହେବାକୁ ବାଧ୍ୟ କରିଥାଏ। ଆମେ କେବଳ ଏତିକି କହିପାରିବାନି କି ଯୌତୁକ କି ଆମର ସତୀଦାହ ପ୍ରଥା କି ବିଧବା ବିବାହ, ଏସବୁ ବାଲ୍ୟ ବିବାହ, ଏସବୁ ନାରୀମାନଙ୍କ ଶୋଷଣର ମୁଖ୍ୟ କାରଣ। ମଦ୍ୟପାନ ଦ୍ୱାରା ବି ଗୋଟେ ନାରୀର ସ୍ୱାଧୀନତା ଆଉ ଅଧିକାର ଭଙ୍ଗ ହେଇଥାଏ। କାହିଁକି ନା ଯେତେବେଳେ ଗୋଟେ ହଜବେଣ୍ଡ ବା ଗୋଟେ ସ୍ୱାମୀ ମଦ ପିଇକି ଆସୁଛି, ତା'ମାନେ ସେ ସମସ୍ତ ପ୍ରକାରର ଅର୍ଥ ଖର୍ଚ୍ଚ କରୁଛି କେଉଁଥିରେ ନା ସେଇ ମଦ ପିଇବାରେ, ଯାହାଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି ନା ତା'ର ଘରେ ଶାନ୍ତି ରହୁନି, ତା'ର ପିଲା ଛୁଆମାନଙ୍କର ପାଠପଢ଼ାକୁ ସେ ଦେଖିପାରୁନି, ଘର ଚଳେଇବା ପାଇଁ ପଇସା ଟିକେ ବି ଦେଇପାରିବନି, ପ୍ଲସ୍ ତା ସ୍ତ୍ରୀ ଉପରେ କ'ଣ କରିବ ନା ଅତ୍ୟାଚାର କରିବ, ମାରପିଟ କରିବ। ଏମିତି ବି ବହୁତ ପ୍ରକାରର ଫିମେଲ୍ସ ମାନେ, ବହୁତ ପ୍ରକାରର ନାରୀମାନେ କ'ଣ କରିଥାନ୍ତି ନା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥାନ୍ତି। ତ ସେଥିପାଇଁ ସେ କ'ଣ କହୁଛି, ସ୍ୱାଧୀନତା ପରେ ନିଶା ନିବାରଣ କରିବା ପାଇଁ ମହିଳାମାନେ, ଦେଖିଥିବ ବହୁତ ବହୁତ ଜାଗାରେ ବି ତୁମେ ଦେଖିଥିବ ନ୍ୟୁଜ୍ରେ, ମହିଳାମାନେ କେତେ ଗୁଡ଼ିଏ ମଦ ଦୋକାନ ବି ଭାଙ୍ଗି ଦିଅନ୍ତି। ତ ଏଥିପାଇଁ ସେ କ'ଣ କରିଛନ୍ତି ନା ପ୍ରଥମେ ସ୍ୱର ଉତ୍ତୋଳନ କରିଛନ୍ତି। ତ ଏଇଠି ଦେଖ, ଗୋଟେ ପଏଣ୍ଟ ମୁଁ ଅଣ୍ଡରଲାଇନ୍ କରିଛି। ସର୍ବପ୍ରଥମେ 1972 ମସିହାରେ ମଦ୍ୟପାତ୍ର ଗୁଡ଼ିକୁ ଭାଙ୍ଗିବା ଓ ମଦ ନିଶା ବିରୋଧରେ ଆନ୍ଦୋଳନ କରିବା ପାଇଁ ଭିଲ ଜାତିର ମହିଳାମାନେ ସଂଗଠିତ ହୋଇଥିଲେ। ଏହା ବ୍ୟତୀତ ମଧ୍ୟପ୍ରଦେଶର ନେଲୋରରେ ମଧ୍ୟ ଆଉ ଏକ ମଦ ବିରୋଧୀ ଆନ୍ଦୋଳନ ହୋଇଥିଲା। ଉତ୍ତରାଞ୍ଚଳରେ ମଧ୍ୟ ଦେଶୀ ମଦ ବିରୋଧୀ ଆନ୍ଦୋଳନ ସଂଗଠିତ ହୋଇଥିଲା। ଓକେ, ତ ମଦ ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ? କଜ୍ ଅଫ୍ ଫିମେଲ୍ ଏକ୍ସପ୍ଲୋଟେସନ୍ ବା ନାରୀ ଅତ୍ୟାଚାରର ହେଉଛି ଆଉ ଗୋଟେ ଉଦାହରଣ, ଯେଉଁଥିପାଇଁ କି ନାରୀମାନଙ୍କର ଏଗେନଷ୍ଟରେ ଏଇ ମଦ ବିରୋଧୀ ଆନ୍ଦୋଳନକୁ ଭାଙ୍ଗିବା ପାଇଁ କ'ଣ ହେଇଛି ନା ନାରୀମାନେ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଥିଲେ। ନିଜ ଉପରେ ହେଉଥିବା ଅତ୍ୟାଚାର ଏବଂ ଶୋଷଣକୁ ରୋକିବା ପାଇଁ ଏହି ଆନ୍ଦୋଳନ ସେମାନେ ସଂଗଠିତ କରିଥିଲେ। ନେକ୍ସଟ ଆମର ଆସିଲା ଯୌତୁକ ପ୍ରଥା ବିରୋଧରେ। ଯୌତୁକଟା ତ ଜାଣିଥିବ ଆମ ସମାଜର ସବୁଠାରୁ ଖରାପ ବ୍ୟବସ୍ଥା ବା କୁସଂସ୍କାର କହିଲେ ଚଳେ। କାରଣ ଯେତେବେଳେ ଆମେ ଗୋଟେ ଝିଅକୁ ମ୍ୟାରେଜ୍ ଦେଉଛୁ, that means ଆମେ ତାକୁ ଗୋଟେ ପ୍ଲେସ୍କୁ ପଠାଉଛୁ ଯେଉଁ ଜାଗାରେ ସେ ତା ନିଜର କର୍ତ୍ତବ୍ୟ କରିବ ବା ଗୋଟେ ଫ୍ୟାମିଲିକୁ ମାନେ ପୂର୍ଣ୍ଣ କରିବ, ବଟ୍ ସେଥିରେ ଯୌତୁକର କିଛି ଭାଗ ନଥାଏ। କିନ୍ତୁ ଏଇ ଯୌତୁକ ପାଇଁ ଅସଂଖ୍ୟ ସଂଖ୍ୟାରେ ନାରୀମାନେ ଦେଖିଥିବ ମୃତ୍ୟୁବରଣ କରନ୍ତି, ଆଇଦର ନିଜେ ମରିଯାଆନ୍ତି କିମ୍ବା ତାଙ୍କୁ ଜାଳି ପୋଡ଼ି ମାରି ଦିଆଯାଏ, କେବଳ କିଛିଟା ଟଙ୍କା ପାଇଁ, କିଛିଟା ସମ୍ପତ୍ତି ପାଇବା ପାଇଁ। ତ ସେଥିପାଇଁ ସେ କ'ଣ କହୁଛି କି ସ୍ୱାଧୀନତା ପରେ ନାରୀମାନଙ୍କର ଯେଉଁ ଗୋଟେ ମୁଖ୍ୟ ସମସ୍ୟା ଥିଲା, ସେଇଟା ହେଉଛି ଯୌତୁକ। ଆଉ ସେଇଟା ଥିଲା ନାହିଁ, ସେଇଟା ଅଛି ଆଉ ଆଗକୁ ବି ରହିବ। ଓକେ, କେବେ ବି ହେଲେ ଏହା ଭାବିବନି କି ପୁଅବାଲା ଘର ଯୌତୁକ ଡିମାଣ୍ଡ କରୁଛନ୍ତି। ଝିଅବାଲା ଘର ଦେଲାରୁ ହିଁ ପୁଅମାନେ ଡିମାଣ୍ଡ କରୁଛନ୍ତି, ନହେଲେ ସେମାନେ କେବେ ବି ହେଲେ ଡିମାଣ୍ଡ କରନ୍ତିନି। ସୋ ଯୌତୁକ ପ୍ରଥା ବିରୋଧରେ 1975 ମସିହାରେ ହାଇଦ୍ରାବାଦଠାରେ ମହିଳାମାନେ ସର୍ବପ୍ରଥମେ କ'ଣ କରିଥିଲେ ନା ଆନ୍ଦୋଳନ କରିଥିଲେ। ଓକେ, ତା ସହିତ ଆଉ କେଉଁଠି କରିଥିଲେ ଦେଖ, ଯୌତୁକ ବିରୋଧୀ ଆନ୍ଦୋଳନ ମଧ୍ୟ ଦିଲ୍ଲୀରେ ଅଧିକ ଜନପ୍ରିୟ ହୋଇଥିଲା। ଆଣ୍ଡ ଆଉ କ'ଣ କ'ଣ ହେଇଥିଲା? ସେମାନେ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା, ପଥପ୍ରାନ୍ତ ସଭା କରିବା, ନାଟକ, ଆଲୋଚନା ଏବଂ ସଭା ସମିତିର ମଧ୍ୟ ଆୟୋଜନ କରିଥିଲେ, ଯାହା ଥ୍ରୁରେ ନାରୀମାନେ ସଚେତନ ହେବେ, ଫ୍ୟାମିଲି ମେମ୍ବର୍ସ ମାନେ ସଚେତନ ହେବେ ବା ସମାଜ ସଚେତନ ହେବ, ଯାହାଦ୍ୱାରା ନାରୀମାନଙ୍କ ଉପରେ ଯୌତୁକ ପାଇଁ ହେଉଥିବା ଅତ୍ୟାଚାରଟା ଧୀରେ ଧୀରେ କ'ଣ ହେବ? କମିବାରେ ଲାଗିବ। କାରଣ ଆମ ସମାଜରେ ଗୋଟେ ପ୍ରଥା ଅଛି, ଝିଅ ବାହା ଦେବା ମାନେ ତା ସହିତ ପୁଳେ ପୁଳେ ଟଙ୍କା ବା ସମ୍ପତ୍ତି ଦେଇ ତାକୁ ବିଦା କରିବା, ନହେଲେ ଶାଶୁଘର ଲୋକ ତାକୁ ଭଲସେ ରଖିବେନି। ବଟ୍ ଏଇ କନସେପ୍ଟଟା ଆମର ବୁଝିବା ଭୁଲ। ଯଦି ଆମେ ଏମିତି ଦେଇ ଦେଇ ଚାଲିବା, ଲୋକ ମାଗିବା କେବେ ବି ହେଲେ ବନ୍ଦ କରିବେନି, ଆଉ ସେଇଥିପାଇଁ ହିଁ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ସେଥିପାଇଁ ସେ କ'ଣ କହୁଛି ଦେଖ। ଯୌତୁକ ନିରୋଧୀ ଆଇନ 1961 ମସିହାରେ ସଂଶୋଧନ ହୋଇ 1984 ମସିହାରେ ପୁନଶ୍ଚ ଲାଗୁ ହୋଇଥିଲା। ଓକେ, ତ ଏଇଥିପାଇଁ ଆମର ଯୌତୁକ ବିରୋଧୀ ଆଇନ ଆସିଲା, ଯେମିତିକି ନାରୀମାନଙ୍କୁ କ'ଣ କରାଯାଇପାରିବ? ସ୍ୱାଧୀନତା ପ୍ରଦାନ କରାଯାଇପାରିବ। ଆଣ୍ଡ ତା ସହିତ ତା ସେମାନେ ଯେଉଁ ଏମିତି ଶୋଷଣର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି, ସେ ସବୁକୁ ମଧ୍ୟ କମ୍ କରାଯାଇପାରିବ। ତାପରେ ହେଉଛି କ'ଣ ନା ଯୌନ ଦୁର୍ବ୍ୟବହାର ବିରୋଧରେ। ଯୌନ ଦୁର୍ବ୍ୟବହାର ବିରୋଧରେ କ'ଣ ନା ସ୍ପେଶିଆଲି ଏଇଟା ହେଉଛି ଆମର ସେକ୍ସୁଆଲ୍ ହାରାସମେଣ୍ଟ। ଓକେ, ତ ତୁମେମାନେ ଜାଣିଥିବ, ବିଭିନ୍ନ କ୍ଷେତ୍ରରେ ନାରୀମାନେ ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଉଛନ୍ତି। ଆଣ୍ଡ ସେଇଟା କେବଳ ଆମେ ନାରୀ କ୍ଷେତ୍ରରେ କହିପାରିବାନି। ଜନ୍ମ ହେବା ଛୋଟ ଶିଶୁ କନ୍ୟାଠୁ ଆରମ୍ଭ କରି ଏଜେଡ଼ରୁ ଏଜେଡ଼ ସ୍ତ୍ରୀ ଲୋକମାନେ ମଧ୍ୟ ଏଇଭଳି ଭାବେ ଶୋଷଣର ଶିକାର ହେଉଛନ୍ତି। ତ you all are matured enough, ତ ବେଶୀ ଡେସ୍କ୍ରିପସନ୍ର ଏଠି ଆବଶ୍ୟକତା ନାହିଁ। ତୁମେମାନେ ନ୍ୟୁଜ୍ ଦେଖୁଛ, ଖବରକାଗଜ ପଢ଼ୁଛ, ଇଣ୍ଟରନେଟ୍ରେ ବି ଦେଖୁଛ, ତ ଜାଣିପାରୁଥିବ କିଭଳି ଭାବେ ନାରୀମାନେ ଅତ୍ୟାଚାର ବା ଶୋଷଣର ଶିକାର ହେଉଛନ୍ତି। କେବଳ କହିପାରିବାନି ଯେ ନାରୀମାନେ ଘରୁ ବାହାରକୁ ବାହାରିଲେ ତାଙ୍କ ସହିତ କିଛି ଖରାପ ଜିନିଷ ହେଉଛି। ଘର ଭିତରେ ଥାଇକି ମଧ୍ୟ ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ଥ୍ରୁରେ ମଧ୍ୟ, ନିଜ ରିଲେଟିଭ୍ସମାନଙ୍କ ଥ୍ରୁରେ ମଧ୍ୟ ବହୁତ ପ୍ରକାରର ସେକ୍ସୁଆଲ୍ ହାରାସମେଣ୍ଟ ତାଙ୍କ ସହିତ ହେଉଛି। ଗୋଟେ ଛୋଟ ମାନେ ଗାର୍ଲ ଚାଇଲ୍ଡକୁ ବି ଯଦି ମାନେ କିଛି ଉଦ୍ଦେଶ୍ୟରେ ଆମେ ତା ବଡ଼ିକୁ ଟଚ୍ କରୁଛେ, ଆମେ ମାନେ ସ୍ପେଶିଆଲି ମେଲ୍ ପାର୍ଟସ୍, ଓକେ, ତା'ର ଫ୍ୟାମିଲି ମେମ୍ବର୍ସ ବା ତା'ର ଫିମେଲ୍ ପର୍ସନ୍କୁ ଛାଡ଼ିକି କିଛିଟା ମେଲ୍ ପର୍ସନ୍ ଯଦି ତା ବଡ଼ିର କିଛି ପାର୍ଟକୁ ଟଚ୍ ବି କରୁଛନ୍ତି, ଦେନ୍ ସେଇଟା ସେ ଜାଣିପାରୁନି, ବଟ୍ ସେଇ ଟାଇମ୍ରେ ବି ସେ ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଉଛି। ଓକେ, ତ ଏଇଭଳି ଭାବେ ଯୌନ ଦୁର୍ଘଟଣା ଘଟିବା ଦ୍ୱାରା ନାରୀମାନେ ଦିନକୁ ଦିନ ନିଜକୁ ଇନସିକ୍ୟୋର ଫିଲ୍ କରି କରି ଚାଲିଛନ୍ତି। କେଉଁ ଜାଗାରେ ରହିବେ, କେଉଁ ଜାଗାରେ ଚାକିରି କରିବେ, କେମିତି ପାଠ ପଢ଼ିବାକୁ ଯିବେ, କେମିତି ରାତି ଅଧରେ ଘରୁ ବାହାରିବେ, ସେସବୁ ତାଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଗଲାଣି। ଆଗ କାଳରେ ନାରୀମାନେ ଯେତିକି ସୁରକ୍ଷିତ ଥିଲେ, ହଁ, ହୁଏତ ତାଙ୍କ ସହିତ ସତୀଦାହ ପ୍ରଥା ଚାଲିଥିଲା କି ବାଲ୍ୟ ବିବାହ ଚାଲିଥିଲା, କିନ୍ତୁ ସେକ୍ସୁଆଲ୍ ହାରାସମେଣ୍ଟ ତ ଚାଲିନଥିଲା, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ସବୁଠାରୁ ପ୍ରକାରର ଘୃଣ୍ୟ ପ୍ରଥା। ପଶୁ ପାଶବିକ ମନୋବୃତ୍ତି ବା ଯେଉଁ କହନ୍ତିନି, ଯାହା ଭିତରେ ପଶୁ ପାଶବିକ ନେଚର୍ ଥାଏ, ସେମାନେ ସବୁ ଏମିତିଆ କାମ କରନ୍ତି। ଏଠି ଲୋକମାନେ ଠିକ୍ ସେଇ କାମ କରି କରି ଚାଲିଛନ୍ତି। ମାନେ ଫାର୍ଷ୍ଟ କଥା ହେଲା ଗୋଟେ ଝିଅକୁ ଜବରଦସ୍ତି ରେପ୍ କରିବା, ଦେନ୍ ତାପରେ ତାକୁ ଏମିତି ମର୍ଡ଼ର କରିବା ଯେଉଁଟାକି ଗୋଟେ ମଣିଷ ମଣିଷକୁ ମାରେ ନା। ତୁମେ ଦିଲ୍ଲୀ ରେପ୍ କେସ୍ କଥା ହିଁ ଦେଖିଦିଅ। ଓକେ, ତ ମାନେ ଚଳନ୍ତା ବସ୍ରୁ ଠେଲିଦେଲେ, ତା ସହିତ ତାକୁ କେଉଁ ମାନେ ନିର୍ଦ୍ଦୟ ଭାବେ ତାକୁ ହତ୍ୟା କରିଥିଲେ। ତା ସହିତ କିଛି ଦିନ ତଳେ ସେଇ ଯେଉଁ ଆମର ଭେଟନାରୀ ଡାକ୍ତରଙ୍କ ସହିତ ଯେଉଁ ହେଇଥିଲା କେସ୍, ତାଙ୍କୁ ଜିଅନ୍ତା ଜାଳି ଦେଇଥିଲେ। ତ ଏଇସବୁ କାଣ୍ଡ କ'ଣ ମାନେ ଗୋଟେ ଲୋକଙ୍କୁ ପ୍ରୋତ୍ସାହିତ କରୁଛି କି କେମିତି ଆମେ ଅଧିକରୁ ଅଧିକ କ୍ରାଇମ୍ କରିବା ଲୋକଙ୍କ ସହିତ, କାହିଁକିନା ଆମ ଦେଶର ଆଇନ ସିଷ୍ଟମ୍ ସେତିକି ଷ୍ଟ୍ରଙ୍ଗ ନାହିଁ। ଆଣ୍ଡ ନିର୍ଭୟା କେସ୍ କେବେ ହେଲା? 2013 ମସିହାରୁ ହେଲା, ବଟ୍ ଦୋଷୀ ଦଣ୍ଡ କେବେ ପାଇଲା? 2020ରେ। ତ ଜଷ୍ଟ ଥିଙ୍କ ଆବାଉଟ୍ ଇଟ୍, ଯଦି ଗୋଟେ ଦୋଷୀ ଦଣ୍ଡ ପାଇବା ପାଇଁ ମ୍ୟାକ୍ସିମମ୍ ଯଦି 8 ବର୍ଷ, 9 ବର୍ଷ ଟାଇମ୍ ପାଇଯାଏ, ଲୋକ କାହିଁକି କ୍ରାଇମ୍ ନ କରିବେ ଆମ ଦେଶରେ? ଆଉ କାହିଁକି ଏଠି ନାରୀମାନେ ଏକତ୍ରିତ ନ ହେବେ ନିଜ ସ୍ୱାଧୀନତା ପାଇଁ ବା ନିଜ ଫ୍ରିଡ଼ମ୍ସ ପାଇଁ? ତ ଏଥିରୁ ବହୁତ ଜିନିଷ ବୁଝିପାରୁଥିବ କେମିତି ଯୌନ ଦୁର୍ବ୍ୟବହାର ନାରୀମାନଙ୍କର ସ୍ୱାଧୀନତାକୁ ହ୍ୟାମ୍ପର କରୁଛି।